ଗାଇସ୍ ତଳକୁ ଉଡ଼ି ସାରିଛୁ। ଦେଖିପାରୁଥିବେ ମୋ ସାଙ୍ଗ ସାଙ୍ଗରେ ଆମେ ଯାଇଛୁ। ବର୍ତ୍ତମାନ ବୁଲିକି ପଳେଇବୁ। ହ୍ୟାଲୋ ଗାଇସ୍, ଆମେ ତ ଯାଇଛୁ ଆମ ଦୁହିଁ ସାଙ୍ଗ ଆଉ ଟିକେ ବୁଲାବୁଲି କରିବୁ ବୋଲି ଆମେ ଯାଇଛୁ। ଆଉ ଏ ଗାଁ ନାହାନ୍ତି ମଣ୍ଡପରୁ ଆଉ ଯାଇଛୁ ଆମେ ସାଙ୍ଗ ବୁଲାବୁଲି ଟିକେ କରିବୁ ବୋଲି। ଦେଖନ୍ତୁ ତଳକୁ ତ ବହୁତ ଚେତନା ଅଛି ବହୁତ, ଆଉ ଦେଖିବାକୁ ବି ଡର ବି ଟିକେ ଲାଗୁଛି। ଦେଖାଯାଉଥିବ ଆପଣମାନଙ୍କୁ ପୁରା ଖାଲ, ପୁରା ଗାତଟେ। खतरनाक नहीं ये तो पानी ଦେଖାଯାଉ ନଥିବ ବୋଧେ। ତଳକୁ ଆପଣମାନେ ଦେଖିପାରୁଥିବେ କୋଉ ଖାଲ ସିଆଡ଼େ କହିବେ ସେ ଉପରେ କିଏ ଗୋଟେ ଅଛି ଦେଖେ। ସେ ତ ନା ବାନା ଉଡ଼ୁଛି। ହଁ ବାନା ଉଡ଼ୁଛି ଠିକ୍। ସେ ତ ଗାଡ଼ି ପଡ଼ିଲା ଉପରୁ ଟପ୍ ଉଠେଇ ଉପରକୁ ଯିବା। ଚାଲ ଦେଖେଇଦେବା। ପହଞ୍ଚି ଯାଉଛୁ ଉପରକୁ। ଦେଖିପାରୁଥିବେ ଚାରିଆଡ଼େ ଆମେ ସେଠି ଦୋକାନ ବହୁତ ଡର ଲାଗୁଛି। ଆମେ ସେଇ ଜାଗାକୁ ଆମେ ଯିବା ହିଁ ଆମର ସେଟାକୁ ଯାଇଛୁ। ଆମେ ବହୁତ ସତର୍କ ଭାବରେ ବୁଲିବାକୁ ପଡ଼ିବ। ଆଉ ବୁଲି ସାରିକିରି ଆମେ ଭିଡ଼ିଓଟି ବନେଇକିରି ଆମେ ଯିବାକୁ ପଡ଼ିବ। ଏମିତି ହିଁ ସେ ଭାଇ ବି ଜଣେ ଭିଡ଼ିଓଟି ବନାଉଥିଲେ ଅଦାଲତରେ ଯିଏକି ମୃତ୍ୟୁବରଣ ହୋଇଥିଲା। ଆଉ ତେଣୁକରି ଆମେ ବି ବହୁତ ସତର୍କରେ ଚଳିବାକୁ ପଡ଼ିବ। ଆଉ ଡର ବି ଲାଗୁଛି। ଆଉ କ'ଣ କରିବା, ସେ ତଳକୁ ଟିକେ ବୁଲିଯିବା ନା। ହଁ ତଳକୁ ଟିକେ ବୁଲିଯିବା। ସବୁ ଜାଗାରେ ଟିକେ ଟିକେ ବୁଲିକି ଯିବାକୁ ପଡ଼ିବ।
ଦେଖେଇ ଦେଉଛି। तो गाइस ଆମେ ଏବେ ଉପରକୁ ଯାଉଛୁ। ବହୁତ ଆରାମ ଲାଗିଲା ଏ ଜାଗାରେ ଉପରକୁ ଯାଇକିରି ଆମେ ବର୍ତ୍ତମାନ ପହଞ୍ଚିଲୁ ଉପରକୁ। ଦେଖି ତ ପାରୁଛନ୍ତି ବହୁତ ବଡ଼ ପାହାଡ଼ଟି। ଆଜି ଆମର ମନ ହେଲା ତ ଦୁହେଁ ସାଙ୍ଗ ଯାଇଛୁ। ଏ ଜାଗାଟି ଆଜି ଫାର୍ଷ୍ଟ ଟାଇମ୍ ବୁଲିବାକୁ ଯାଇଛି। ତ ସାଙ୍ଗ କ'ଣ କରିବା, ବହୁତ ଖରା ବି ହେଉଛି, ଟିକେ ବସି ପଡ଼ିବା, ଟିକେ ବିଶ୍ରାମ ବି ଟିକେ ନେବା। ହଉ ସାଙ୍ଗ ଆପଣ ଟିକେ କ'ଣ କୁହନ୍ତୁ? ଉପରକୁ ଦେଖେଇବେ ଆମ ବର୍ତ୍ତମାନ ଯିବା ଚାଲ। ହଉ ଠିକ୍ ଅଛି, ଉପରକୁ ଟିକେ ଯିବା ଚାଲ। ଏବେ ବର୍ତ୍ତମାନ ଆମ ଉପରକୁ ଯିବା ଚାଲିଛି। ଓହ ବ୍ୟୁଟିଫୁଲ୍ ସାଙ୍ଗ ଜାଗାଟି। ଠିକ୍ ଅଛି, ନାଇଁ ସୁବିଧା ବ୍ୟୁଟିଫୁଲ୍ ସାଙ୍ଗ ଜାଗାଟି, ଏକ ନମ୍ବର ସାଙ୍ଗ। ଜାଗାଟିକୁ ମୋତେ ପହଞ୍ଚେଇକି ବହୁତ ଖୁସି କରେଇଲି ସାଙ୍ଗ। ଜାଗାଟା ବହୁତ ବଡ଼, ବହୁତ ସୁଇଟ୍। ଆଉ ଦେଖନ୍ତୁ ଗାଇସ୍ ଜାଗାଟି, ଆଉ ମୋତେ ତ ମନ ପାଇଲା, ଆଉ ଆପଣଙ୍କୁ ବି ମନ ପାଇବ ବୋଲି ଆମର ଇଚ୍ଛା। ଦେଖ ସବୁଆଡ଼େ ଦେଖେଇଦେଲି ଗାଇସ୍, ଯେତିକି ମୁଁ ଦେଖିଲି ସେତିକି ଆପଣଙ୍କ ମାନଙ୍କୁ ବି ଦେଖେଇଦେଲି। ଖାଇବା ଆଉ ଦେଖ ଆମେ ତ ସାଙ୍ଗ ଏବେ ମିଶିକି ଯାଉଛୁ ତଳକୁ, ଆଉ ବୁଲାବୁଲି କରିବା। ହୋଟେଲରେ ଟିକେ ଆମେ କିଛିଟା ଖାଇଦେବୁ ଗ୍ୟାସ୍, କାରଣ ଆମେ ଖାଇନୁ, ସକାଳେ ବାହାରିଛୁ। ସକାଳେ ବାହାରିଛୁ ଗ୍ୟାସ୍, ଆଉ କିଛିଟା ଆମେ ଖାଇନୁ, ତେଣୁକରି କିଛିଟା ଆମେ ଖାଇଦେବୁ। ତ ଆଉ ନ୍ୟୁ ଭିଡ଼ିଓଟି ଆମେ ପରେ ଆପଣମାନଙ୍କୁ ଦେଖେଇବୁ। ଏବେ ଟିକେ ଖାଇବାକୁ ଯାଉଛୁ ଗ୍ୟାସ୍। ସାଙ୍ଗ ଆପଣ ଟିକେ କହିଦିଅନ୍ତୁ। ଚାଲନ୍ତୁ ପଳେଇବା। ଚଲ ଏପଟେ ଯିବା ନା, ଏପଟେ ବୁଲିକି ପଳେଇବା। ଆସ ତ ଆମେ ଏବେ ଖାଇବାକୁ ଯାଉଛୁ ଗ୍ୟାସ୍। ଦେଖନ୍ତୁ ଗ୍ୟାସ୍ ଆମର ସିନ୍ଟା ଦେଖୁଛନ୍ତି ଗ୍ୟାସ୍, ସେ ଦେଖେଇଦେବୁ ଆପଣମାନଙ୍କୁ। ଆଉ ଗ୍ୟାସ୍ ଆମକୁ ତ ବହୁତ ବଡ଼, ଆମକୁ ବହୁତ ଭଲ ଲାଗିଲା ଗ୍ୟାସ୍। ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଆପଣମାନେ କିଛିଟା ଆମକୁ ଜଣାଇବେ। ଦେଖନ୍ତୁ ଗ୍ୟାସ୍ ଆମେ ଗଲୁ, ଜାଗାକୁ ବି ପହଞ୍ଚିଲୁ। ଆଉ ଏଇ ଜାଗା ହିଁ ଗୋଟେ ଥିଲା ଆମର ଶେଷ ବୁଲିବା ଅନୁରୋଧ। ଆଉ ଆମେ ସବୁ ଜାଗାରେ ବୁଲିକି ଭିଡ଼ିଓ ବନେଇଛୁ, ଯେତିକି ଜାଗାଟି ଅଛି ସବୁ ଜାଗାରେ ବୁଲିକି ଭିଡ଼ିଓ ବନେଇଛୁ ଗ୍ୟାସ୍। ଆଉ ଏଇ ଜାଗାଟି ହିଁ ଆମର ଲାଷ୍ଟ ଜାଗା ଥିଲା, ଭିଡ଼ିଓ ଆମେ ବନେଇଲୁ ସବୁ କିଛି। ଏବେ ବହୁତ ଭଲ ଭୋକ ହେଇଗଲା ସାଙ୍ଗ। ଆଉ ଗ୍ୟାସ୍ ଆମେ ଯିବୁ ଏବେ ଖାଇବାକୁ, ଆଉ ସେତିକି ଭିଡ଼ିଓ ଆଉ ପରେ ଖାଇସାରିଲେ ଆଉ
ଆପଣମାନଙ୍କୁ ଆମେ ଆଉ ନ୍ୟୁ ଭିଡ଼ିଓଟି ଦେଖେଇବୁ। ହଉ ତ ଗାଇସ୍ ଆମେ ଏତିକି ରହିବି କବି ଲାଗିଲା। ହଉ ଗାଇସ୍।